अंचल रे पानीय जल समस्या पोखरी पानी पी बंचुछंती लोके सरकार को नजर ठू बहु दूर रे दुर्गम अंचलवासी ए दृश्य हेउची मयूरभंज जिला रायडंगपुर ब्लॉक कुलेसिला पंचायत अंतर्गत छत्रमंडल ग्रामर आंबपानी साईर दीर्घ वर्ष धरि पहाड़ तले थिबा ए साहिरे रही आसुछंती पाखापाखी सहर ऊर्ध लोके किंतु दुर्भाग्यर विषय आज पर्यंत पानीय जल पाई हंतसंत हेउछंती ग्रामवासी साहिरे रहिछि दुईटि नळकूप जेउथरु पानी बाहरिबा बहुत कष्ट जाफळरे गाँव मुंडरे थिबा एक पोखरी पानी पी बंचुछंती लोके पानी आम एक किलो दुई मीटर से दुई किलोमीटर पोही करि आणिछु आपण गारे नळकूप नाही नाही दुईटा सार अछि से बाहरु नाही तापरे कोठी ओजीव करबा तापरे देह पानी खराब सेठु पानी पीवा पिया खराब हो देहटा नेता पर समस्या आसंति सर समस्या आसंति तापरे तपर एमती सेमती कर दे मु पोखरी कर दे मु ट्यूबवेल कर देबे समस्या कोनती सर तापरे केही तापरे भोट परे केही आसंति नै एटा सर हम से बाध्य होई करी हम से पिउछु हम सरपंच जो हम से कुलेसिड़ा हम से पंचायत जो हम से भी हम केथर हम जाइछु ଯାଇକି ବି ସେମାନେ ଆମକୁ ସେ ଖାତିର କରୁନାହାନ୍ତି ହଁ ନେତା ମନ୍ତ୍ରୀ ଆସନ୍ତି ସମସ୍ତେ କିନ୍ତୁ ଆମେ ଯେତେବେଳେ ଆମେ ସେ ନେତା ମନ୍ତ୍ରୀ ଆସନ୍ତି ସେମାନଙ୍କୁ ପ୍ରଥମେ ଆମେ କହୁ ଯେ ଆମ ସେ ପାଣିର ଆମର ସମସ୍ୟା ଶୁଣୁଛନ୍ତି କିନ୍ତୁ ଗୋଟିଏ କାନରେ ବୋଧେ ସାର୍ ଶୁଣୁଛନ୍ତି ଗୋଟିଏ କାନରେ ସେ ବାହାରି ଯାଉଛି ତାଙ୍କର ଏ ପାଣି ଆମର କେମିତିକି ଆମେ ସେଇ ଅସୁବିଧାରେ ଆମର ସେ ଦୂର ହେବ ସେଇଟା ଆମେ ଚାହୁଁଛୁ ପାନୀୟ ଜଳ ନିମନ୍ତେ ପୋଖରୀ ପାର୍ଶ୍ୱରେ ଦୁଇଟି ଗର୍ତ୍ତ ବା ଗଡ଼ିଆ କରାଯାଇଛି ପାଖାପାଖି ଗୋଟେ କିଲୋମିଟର ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼ିଥାଏ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ପାଖାପାଖି ଅଞ୍ଚଳରେ ତାହା ଏକମାତ୍ର ପୋଖରୀ ହୋଇଥିବାରୁ ପାଣି ପିଇବା ନିମନ୍ତେ ଉକ୍ତ ପୋଖରୀକୁ ଗାଈ ଗୋରୁ ଛେଳିମେଣ୍ଡା ସହିତ ଅନେକ ବନ୍ୟଜନ୍ତୁ ମଧ୍ୟ ଆସିଥାନ୍ତି ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ତଥା ହାତୀ ଭୟରେ ପୋଖରୀକୁ ଯିବା ବି କଷ୍ଟକର ହୋଇଥାଏ ପୋଖରୀ ପାଣି ବ୍ୟବହାର କରି ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବହୁତ ବହୁତ କଷ୍ଟ ହେଉଛି ସାର୍ କିଛି ଶୁଣୁନାହାନ୍ତି ଆମର ତ କହି କହି ଥକିଗନୁ ସାର୍ ହେଲେ ବି ମାନେ ଏମିତି ଚାଲିଛି ର କେତେ ଦିନ ଏମିତି ଚାଲିବ ସେମାନେ ତ କହିଲେ ହଁ ସୁବିଧା କରିଦେବା ପାଇଁ ଆଉ କାହିଁ ଆମକୁ ସୁବିଧା କରୁନାହାନ୍ତି ପାଣି ପାଇଁ କଷ୍ଟ ହେଉଛି ସାର୍ ହାତୀ ଟିକେ ଭୟ ଆସୁଛି ଆଉ ଛୁଆ ନେଇକରି ଗଲାବେଳେ ଟିକେ ଭୟ ଲାଗୁଛି ଆଉ ଆଉ ପାଣି ସୁବିଧା କରିଦେଲେ ଆମେ ଏତେ କଷ୍ଟ ହେବୁନି ଭୋଟ ପାଇଁ ଆଉ କୁହନ୍ତି ସାର୍ ହଁ ଆମେ ପାଣି ପାଇଁ ସୁବିଧା କରିଦେବା ଦେଖିଲା ବେଳେ ପାଣି ପାଇଁ ସୁବିଧା କରୁନାହାନ୍ତି ଆମେ ଏବେ ବର୍ତ୍ତମାନ କ'ଣ କରିବୁ ଛୁଆ ନେଇକରି କୁଆଡ଼େ ଯିବୁ କଷ୍ଟ ତ ଲାଗୁଛି ହେଲେ କ'ଣ କରାଯିବ ଆମକୁ ତ ସରକାର କିଛି ଦେଖାଯାଉନି ଆଉ ଭୋଟ ବେଳେ ଆସିବେ ଏବେ ନାହିଁ ଭୋଟ ବେଳେ ନେତା ଆସିବେ ସରକାର ଆସିବେ ସବୁକିଛି ହେବେ ଏବେ ନାହିଁ ଯେତେବେଳେ ସୁବିଧା ହେବ କରିବା ଏମିତି କରିବା ସେମିତି କରିବା ପାଣି ପାଣି ଦେବା ଟାଙ୍କି କରିବା କି କରିବା ସବୁକିଛି କଥା କହିକି ଏବେ କିଛି ଦେଉନାହାନ୍ତି ଆଉ ଆମର ତ ଏଇ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ସମସ୍ତଙ୍କୁ ଦିଆଗଲା କମ୍ପ୍ଲେନ୍ କରାଗଲା କିଛି ତ ଏବେ ରିପୋର୍ଟ ମିଳିନି ଏବେ ପର୍ଯ୍ୟନ୍ତ ଆମକୁ ସୁବିଧା କରାହେଇନି ତେବେ ଏହି ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ବିଡିଓ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଦେଇଥିଲେ ସୁଦ୍ଧା ଦୁର୍ଗମ ଅଞ୍ଚଳବାସୀଙ୍କୁ ଅଣଦେଖା କରୁଛି ପ୍ରଶାସନ ତେବେ କେବେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ସମସ୍ୟା ଦୂର ହେଉଛି କେବେ ଲୋକ ଶୁଦ୍ଧ ପାନୀୟ ଜଳ ପାଇବେ ତାକୁ ହିଁ ଅପେକ୍ଷା ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।